नमस्कार दर्शक बंधु, तो वर्तमान आम कोकोटर जो अच्छी फार्म आँचु सतीश सर आम सागर अच्छा पूर्व आपने सतीश सर देखिए कोकोटर आम कृषि मेला करूँ तेरे तापर कौन रोज कहानी आठ बर्तमान फार्म्रे कौ कौ जिन अच्छी आठ आपने क्यों क्यों प्रकार जिन शिखिपर जापर नहीं पारे ताजी आपको सतीश सर कहे तेरे सार आप चैनल को बहुत बहुत स्वागत। आउ गोटे कथा जे बहुत लोगों रेस्पन्स आसूरी कमेंट आसूची आउ नंबर आम देदेचु दुईटा नंबर प्रोवाइड करदे एथेरे आइदर व्हाट्सअप करिवे नले कॉल करिवे आपनो व्हाट्सअपटा सबटु कन्वीनिएंट हबो कारण बेले बेले कॉल बहुत आसला मे रिप्लाई करि पानु व्हाट्सअप रे सेमाने कले आमे तको फॉलो अप करिया को सुविधा हबो जे सागुर कोन पछरतले कोन छौ तबे सार जदि कहबे आमे जेतले आपनो कृषि मेला रे करथुल ता पोर मान ड्यूरेशन आमे जे देखिवा एतला 3-4 मास हे जिवो केमति कोन रेस्पन्स होचो आमे ओडिसा लोकन जे देखिया ओडी मुझे प्रथम आपको बहुत बहुत धन्यवाद देवी कारण आमर ये कोकोटर मिशनटा आरंभ कर मेन उद्देश्य था लोक पाखे आवारनेस पहुँचू लोक विषय आवारनेस हो जे खाली नड़िया चारा नहीं लगेदे हेनी से नड़िया विषय में जाणी दरकार चारा कौन कौन गुण रोचा भी जाणी दरकार कोहला मेन्टेन करेंगे आ तार कौन मार्केट अच्छी ये सब ज्ञान जदि न हो खाली गच्छी लगेदे सफिसीयंट हेनी तेणु जो आवारनेस प्रोग्राम आपड़ोटा आमको बहुत साहय कला जोटा कि बहुत दर्शक मान पाखे पहुँचापी बहुत कस्टमर पाखे पहुँचापी बहुत इनक्वारी आम रिसीव कलु आईटा अफकोर्स आम आगुरी गोटे पटिया गोटे छोटो नर्सरी थी आम जो डिमांड देख लु आउ देख लु जमें गोटे बड़ अपरच्युनिटी आम कुजी महल को पलैस जो चंदका पाखे ये चंदका मात्र 2 किलोमीटर ये कुजी चंदकारु खोर्धा जीवार जो रास्तार रोचे गोटे कुजी महल स्टपेज मेन रोड सैड्रे आम नहीं जगह को सिफ्ट कर मेन उद्देश्य है कि आम एटा एक्सपांड करूँ आई फार्मर्स ट्रेनिंग सेन्टर भी करूँ आई प्रॉपर तांगु ट्रेनिंग आ प्रॉपर सर्विस केमती दे हबो तार व्यवस्था करिवो एटा फुल फ्लेज रे आमे आगु ना पई चाहौछु तेनु आपनकु बहुत बहुत धन्यवाद आछु गो आ आमे देखु छु बहुत डिमांड रहानी बहुत अवेयरनेस क्रिएट हलानी आमे बाबु छेटा बहुत गुडे सिग्निफिकेंट इम्पैक्ट रहबा हम सोसाइटी रे ते देखंतु सत्यसाहु जदि कहबा नडिया चास त आगु जहा होतला होतला ओडिसा रे किंतु सार गुडे विप्लव आनियौ चेष्टा करचंदी आ सेथिरे मध्य आगु को आस्ते आस्ते सफल हेबे आपनको जदि सहयोग जाय रहबो आगु को मध्य आहुरि एक्सपेंड हबो तेबे आमे जो स्टॉल ले आपन देखै परथिबे आमे अल्प किछटा बदे नडिया चो देखैतलु किंतु आज जे हमर ए जो अछि फार्म रे कोकोटर फार्म रे नडिया चो लागिछि बहुत लोग जानै चाहथले जे नडिया चो जो लागुछि ता प्रोसेस कोन रहउछि आउ केमति कोन ता डिटेल टिके इन्फो एठी आपन साउन देबे कैमरान को कहि बर्तन जो जो शॉट न बागु तेज जदि कह सर आम पचे जो लगी नड़िया गच ये कौ ब्रिड आपर ये गोटे कमर्सील फार्म डेभलप करने कौटा गोटे बेस्ट ब्रिड हो पारे खाली नुहे आम खाली ड्वार्फ गच लगेदे हम कि हाइब्रिड लगेदे आम बुझा दरकार जो आम कौन रिक्वयरमेंट आम क्लैमेट कौटा सुइटेबल तेणु आम इंडिया ये बेस्ट कोकोनट कलेक्शन आम फार्म रखुँ कस्टमर हो कि चाषी भाई मैंने आसे रिक्वयरमेंट पचार बजेट के जमीर कौन कौन सब सॉइल क्वालिटी रोचे कौन अवेलेबिलिटी होकर वाटर रिसोर्सेस अवेलेबल हो कि ना कि ड्रॉट कंडीशन रोचे कि फ्लड कंडीशन रोचे से भाला कंडीशन को आम इनभेस्टिगेट कर सारापर तापर आम सजेस्ट करे कौ गच नहीं आप लगा हाइब्रिडटा टे कंपेरेटिवली एक्सपेंसिव समस्त अफोर्ड करें तेनाली अल्टरनेटिव कौन गच लगे से अफोर्ड करेंगे प्लस इतना लाभवान पारे से भाला गच यू गच्छा होगा गोटे वेस्ट कोस्ट टलर भारीएंट यहाँ कह जाए पोलाची नेटिव टल तामिलनाडु जो देशी गच से देशी गच रही ये चारा ये चारा खासियत कौन हो जो साक्षीपाल ब्रिड होता हूँ मीडियम सैज नड़िया वेस्ट कोस्ट टलटा हूँ लार्ज सैज नड़िया ये कता कम थाए नड़ियार गोलाटा बड़ थाए आउ एटार बहुत डिमांड रोचे नॉर्थ इंडिया रे पौड़ हिसाब से नड़िया हिसाब से बहुत डिमांड रोचे तो प्रथम थर आम वेस्ट कोस्ट स्टॉल आनिलु पोलाची नेटिव आउ एटा कमर्शियल फार्म पे बहुत बढ़िया आउ दाम हिसाब से भी अफोर्डेबल तेजी कह सर आपको ये जो फार्म लोकेशन मुझे कहीदेगी गूगल मैप्रे अलरेडी देदेवी तेनाली आसिक नहीं पारे तेपुर पचार दे जमी आम नड़िया पाखे बर्तमान अच्छा जब पचार दू आप अबिका जब फार्म जो भिजिट करुच्चे किस भिजिट करू कौ प्रकार मैंने भेर नड़िया गए नहीं पार शुणु बहुत गुड़ा अच्छा आम पाखे ड्वार्फ वैरायटीज अच्छी जदि कई गोटे उपकूलवर्ती लोकर अंचल आसूँ जब नड़िया विषय में पचारे आम आडभाइस करूँ ड्वार्फ वैरायटी लगातु कि हाइब्रिड लगातु कारण बात्या बारंबार आस जदि किए वेस्टर्ण ओडार आसूचे जो रेड सॉइल कंडीशन अच्छी कि दोरसा मटी रोचे कि नदीकूलिया जगह अच्छी आम सजेस्ट करसु टल भेर लगातु कि सेमि टल भेर लगातु तेणु से हिसाब से आम पाखे बहुत गुड़े कलेक्शन अच्छे जितेबाला जो कस्टमर आसान कौन ना मुझे जनक गिफ्ट देवी किए कौन ना शो पर घर आगे लगे किए कौन ना बाड़ बगिचार एमती शो पर दुटा लगे किए कौन ना निजे नड़िया खायापी लगे कि चाषी आसी भाई कौन जितेबाला ना ना मुझे गोटे कमर्सील फार्म करी तेणु डिफरेन्ट रिक्वयरमेंट हिसाब से डिफरेन्ट सजेसन करूँ आम पाखे आंडामान भी नड़िया अच्छे आंडामान चैंट बहुत बड़ बड़ नड़िया गोटे गोटे नड़िया लिटर पा बाहर से नड़िया भी अच्छी जो एक्जोटिक कलेक्शन मुझे देखेबी तो सहित आम पोलाची टल रोचे जो थे आप 500 ml ऊपर पा बाहर
ତା ସହିତ ଆମ ପାଖରେ ଯଦି କହିବେ ସାର୍ ଯେଉଁ ମେନ୍ ଅଛି ଲୋକ ପ୍ରଥମେ ତ ନଡ଼ିଆ ଯେତେବେଳେ ନେଉଥିବେ ତା ଫାଷ୍ଟ କ୍ୱେଶ୍ଚିନ୍ ହେଉଛି ଫ୍ରୁଟିଂ ବା କେତେ ଦିନ ଗୋଟେ ଫଳ ଦେଉଛି ଯଦି ଏଇଟା ଜଣେ ଲଗେଇବ କେତେ ଦିନ ତଥାପି ତାକୁ ୱେଟ୍ କରିବ ଏଇ ନେଟିଭ୍ ଗଛଟା ଆପଣଙ୍କ 4 ବର୍ଷ 5 ବର୍ଷ ଭିତରେ ଫ୍ରୁଟିଂ ଦେଉଛି ଯଦି ଆପଣ ତା'ର ଯତ୍ନ ନିଅନ୍ତି ହାଇବ୍ରିଡ଼ଟା 3 ବର୍ଷ ଭିତରେ ଫ୍ଲାୱରିଂ ଦେଉଛି ଆମର ସାକ୍ଷୀ ଉପାଳ ଦେଶୀ ଯେଉଁ ଗଛ ଅଛି ସେ ଗଛ ବି ଆମ ପାଖରେ ଅଛି ସେଇଟା ବେଷ୍ଟ କ୍ୱାଲିଟି ଆମେ ବହୁତ ଷ୍ଟ୍ରଙ୍ଗ୍ କ୍ୱାଲିଟି କଣ୍ଟ୍ରୋଲ୍ କରି ଚାରା ଗୁଡ଼ା ଆଣୁଛୁ ଆଉ ସେଇ ଗଛ ଆପଣଙ୍କର 5 ବର୍ଷ ଭିତରେ ଫ୍ଲାୱାରିଂ ଦେବ ଯଦି ଗଛ ନେଗ୍ଲେକ୍ଟେଡ୍ ହୁଏ ବହୁତ ଗୁଡ଼ିଏ ଲୋକ ଅଛନ୍ତି ସେମାନେ କହନ୍ତି ନା ଆମେ ମେଣ୍ଟେନ୍ କରିପାରୁନୁ ଜଷ୍ଟ ବାଉଣ୍ଡ୍ରିରେ ପକାଇବା ପାଇଁ ଚାହୁଁଛୁ ତାହେଲେ ସେଇଟା 7 ବର୍ଷ ଫ୍ରୁଟିଂ ଟାଇମ୍ ନିଏ କିନ୍ତୁ ଆପଣଙ୍କର ଆଭରେଜ୍ ଧରନ୍ତୁ 5 ବର୍ଷ 7 ବର୍ଷ ଦେଶୀ ଗଛ ଗୁଡ଼ା ହାଇବ୍ରିଡ଼ ଗୁଡ଼ା ୱିଥିନ୍ 3 ଇୟର୍ସ ଭିତରେ ପୁଲାଚି ନାଟିଭ୍ ଆଉ ଟିପ୍ ଟୁ ଟଲ୍ ଯେଉଁ ଆମ ପାଖରେ ରହୁଛି ସେଇଟା ଆପଣଙ୍କ 3 ବର୍ଷରୁ 5 ବର୍ଷ ଭିତରେ ଫ୍ଲାୱାରିଂ ଦେଉଛି ଏବେ ଏଇଠି ଆପଣ ଦେଖିପାରିବେ ଦର୍ଶକ ବନ୍ଧୁ ଆପଣ ଯେଉଁ କୁଟା ପଡ଼ିଛି କ'ଣ ରହୁଛି ଆ ଭିତରେ ଏଠି ସାର୍ ଟିକେ କୁହନ୍ତୁ କ'ଣ ରହୁଛି ଏଇଠି ଦେଖନ୍ତୁ ଆମର ବେଳେବେଳେ କ'ଣ ହୁଏ ନା ଜିନିଷ ଗୁଡ଼ାକ ଆଫୋର୍ଡେବୁଲ୍ କରିବା ପାଇଁ ଆମେ ଚାରା ନ ଆଣିକି କାରଣ ଏଇଟା ବହୁତ ଦୂରରୁ ଆସୁଛି କର୍ଣ୍ଣାଟକ ତାମିଲନାଡ଼ୁରୁ ଆସୁଛି ସେଇଟା ଆସିଲା ପରେ ବେଳେବେଳେ ଆମେ ମଞ୍ଜି ଆଣୁ କରି ମଞ୍ଜି ଆଣିକି ଏଠି ତାକୁ ଜର୍ମିନେଟ୍ କରୁ ଜର୍ମିନେଟ୍ କରିସାରିଲା ପରେ ଆକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁ ତେଣୁ ଏଇଠି ମୁଁ ଦେଖିବା ପାଇଁ ଚାହୁଁଛି ଆମର ନଡ଼ିଆ ଚାରା ପାଇଁ କୋହଳା ଏବେ ପଡ଼େ ଆପଣ ଏଠି ଦେଖୁଥିବେ ବହୁତ ବଡ଼ ସାଇଜ୍ର ଏଇଟା ନଡ଼ିଆ ଯେଉଁ ମୁଁ କହୁଥିଲି ଆପଣଙ୍କୁ ପୋଲା ଚିଟଲ୍ ଏଠି ନଡ଼ିଆ ହଟାଇ ଦେଲେ ଏଇଠି ଦେଖନ୍ତୁ ବହୁତ ବଡ଼ ସାଇଜ୍ର ନଡ଼ିଆ ସବୁ ପଡ଼ିଛି ଏଠି ବର୍ଷା ଦିନ ଆମେ ଏଥିରେ ଲଗାଉଛୁ ସ୍ପେଶାଲ ପ୍ରିପାରେସନ୍ କରୁଛୁ ବେଡ୍ କରୁଛୁ ବେଡ୍ ଦ୍ୱାରା କ'ଣ ହୁଏ ନା ୱାଟର୍ଟା ଫ୍ଲଡେଡ୍ ହୁଅନ୍ତି ଏଇଠି ଦେଖନ୍ତୁ କେତେ ବଡ଼ ନଡ଼ିଆ ଏଇଠି ଦେଖନ୍ତୁ ଏଇଟା ଜର୍ମିନେଟ୍ ଆରମ୍ଭ ହେଲା ଏ ଜର୍ମିନେଟ୍ ଯେତେବେଳେ ହେଇସାରିକି ଯେତେବେଳେ 6 ମାସ ଗ୍ରୋଥ୍ ହେଇଯିବ ସେତେବେଳେ ଏଇଟା କଷ୍ଟମର୍କୁ ଦିଆହୁଏ ଏଇଥିରୁ ଆପଣ ଡାଇରେକ୍ଟ ନଟ୍ ସାଇଜ୍ ଦେଖିପାରୁଥିବେ ନଟ୍ର କ୍ୱାଲିଟି ଦେଖିପାରୁଥିବେ ଆଉ ସେଇ ହିସାବରେ ଆମେ ଲୋକଙ୍କୁ A to Z ସବୁ ଟ୍ରେନିଂ ଦେଉଛୁ ନଡ଼ିଆଟା କେମିତି ପଡ଼େ ଚାରା କେମିତି ହୁଏ ଚାରାଟାକୁ କେମିତି ଲଗେଇବେ ତାଙ୍କ ଗଛର ଯତ୍ନ କେମିତି ନେବେ ପୋକ ପରିଚାଳନା କେମିତି କରିବେ କୋଳା ହାର୍ଭେଷ୍ଟ ହେବେ ମାର୍କେଟ୍ କେଉଁଠି ଅଛି କେଉଁଠିକି ସପ୍ଲାଏ କରିବେ ତେଣୁ A to Z ସଲ୍ୟୁସନ୍ ରହିଲେ ମୋତେ ଲାଗୁଛି ଏଇଟା ନିହାତି ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସପୋର୍ଟ ଆଉ ନିହାତି ଏଇଟା ଗୋଟେ ପ୍ରଫିଟେବୁଲ୍ କ୍ରପ୍ ହେଇପାରିବ ତେବେ ଦେଖନ୍ତୁ ଆପଣଙ୍କୁ ମୁଁ କହିଦେଉଛି ଯେଉଁ ଆପଣ ନଡ଼ିଆ ନେଉଛନ୍ତି ଏଠି ଆପଣଙ୍କର ଟ୍ରାଡିସନାଲ୍ ମେଥଡ଼କୁ ଆପଣମାନେ ଛାଡ଼ନ୍ତୁ ସାଇଣ୍ଟିଫିକାଲି ସାର୍ ଯେମିତି କହୁଛନ୍ତି ବୈଜ୍ଞାନିକ ପଦ୍ଧତିରେ ଯଦି ଆପଣମାନେ କରୁଛନ୍ତି ଆପଣଙ୍କ ଚାନ୍ସେସ୍ ଅଛି ଯେଉଁ ଫ୍ରୁଟିଂର ଚାନ୍ସେସ୍ ବଢ଼ିଆ ରହିବ ତାପରେ ଗଛର ଯଦି କହିବା ତା ଯେଉଁ ଲାଇଫ୍ ଅଛି ମଧ୍ୟ ଭଲ ରହିବ ବହୁତ ଲୋକ ସାର୍ ଏଠି ଟ୍ରାଡିସନାଲ୍ ମେଥଡ଼ ଯଦି କହିବା ଓଡ଼ିଶାରେ ଆମର ପୂର୍ବରୁ ଯଦି ଦେଖିବା ଟ୍ରାଡିସନାଲ୍ ମେଥଡ଼କୁ ତ ବହୁତ ଆପ୍ଲାଏ କରୁଥିଲେ କିନ୍ତୁ ଆପଣଙ୍କର ଯେବେ ଭିଡ଼ିଓ ଦେଖୁଛନ୍ତି ତାଙ୍କ ଯାହା ବି ହେଲେ କିଛିଟା ନଲେଜ୍ ଗେନ୍ ହେଉଛି ଆଉ ଏଠି ଆପଣ କୁହନ୍ତୁ ଯେଉଁମାନେ ବି ନଡ଼ିଆ ନେଇକି ଲଗାଉଛନ୍ତି ଆମ ଯେମିତି ଓଡ଼ିଶାରେ ଆପଣ ଯେମିତି କହିଲେ ଆମ ଯଦି ସଏଲ୍ କହିବା ସବୁ ଅଲଗା ଅଲଗା ସଏଲ୍ ରହୁଛି ତେବେ ଯଦି ଜଣେ ନଡ଼ିଆ ଆସିକି ଲଗାଉଛି ମିନିମମ୍ ଯଦି ଗୋଟେ ସେ କମର୍ସିଆଲ୍ ଫାର୍ମ କରିବାକୁ ଚାହୁଁଛି କେତେ ଏରିଆ ହେଇଥିଲେ ଆପଣଙ୍କର ମାନେ ପୁରା ରହୁଛି ଯେ ଆପଣ ଯାଇକି ସେଠି ଭିଜିଟ୍ କରୁଛନ୍ତି ଯାଇକି ସେଠି ତାଙ୍କର କରୁଛନ୍ତି କ'ଣ କ'ଣ ପ୍ରୋସେସ୍ ରହୁଛି ଟିକେ କହିଦିଅନ୍ତୁ ଶୁଣନ୍ତୁ ଯେଉଁମାନେ ଅଳ୍ପ କେତେଟା ଗଛ ନେବେ ନିଜର ବାଡ଼ି ବଗିଚା ପାଇଁ ଆମେ ତାଙ୍କୁ ତ ଟେଲିଫୋନ୍ ମାଧ୍ୟମରେ ତାଙ୍କୁ ଆମେ ଜଣାଇ ଦେଉଛୁ କିଛିଟା ଭିଡ଼ିଓ ଅଛି କେମିତି ଗଛର ଲଗାଇବାର ପ୍ରଣାଳୀ କ'ଣ ତାଙ୍କୁ ସେଇଟା ବତାଇ ଦେଉଛୁ ସେମାନେ ଭିଡ଼ିଓ ଦେଖି ନିଜେ ପ୍ଲାଣ୍ଟେସନ୍ କରୁଛନ୍ତି ଯେଉଁଠି କମର୍ସିଆଲ୍ ଫାର୍ମ ଅଛି ମିନିମମ୍ ଯେଉଁଠି 1.5 ଏକର ସେମାନେ କମର୍ସିଆଲ୍ ଫାର୍ମ କରିବା ପାଇଁ ଚାହୁଁଛନ୍ତି ସେମାନେ ଆମର ଗୋଟେ ଫିଲ୍ ଭିଜିଟ୍ ଚାର୍ଜେସ୍ ରହୁଛି ନହେଲେ ଯାହା ଟେକ୍ନିକାଲ୍ କନସଲଟେସନ୍ ଏଇଟା କମ୍ପ୍ଲିଟଲି ଫ୍ରି ସେ ଗୋଟିଏ ଗଛ ଲଗାଅ 1000 ଗଛ ଲଗାଅ ସେମ୍ କନସଲଟେସନ୍ ଆମର କମ୍ପ୍ଲିଟଲି ଫ୍ରି ଯଦି ଫିଲ୍ଡ ଭିଜିଟ୍ ଦରକାର ପଡ଼ୁଛି ଆମ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଯଦି ଫିଲ୍ଡରେ ଯାଇକି ତାଙ୍କୁ ଆସିଷ୍ଟ କରିବେ ତାହେଲେ ତା ପାଇଁ କିଛି ଚାର୍ଜେସ୍ ରହୁଛି ଯେଉଁଥିରେ କି ଆମେ ଫିଲ୍ଡ ଉପରୁ ଯାଇକି ସଏଲ୍ ସାମ୍ପଲ୍ କଲେକ୍ସନ୍ କରୁଛୁ ସଏଲ୍ ଟେଷ୍ଟ କରୁଛୁ ଆଉ ତାଙ୍କୁ ପ୍ରପର୍ ପ୍ରୋଟୋକଲ୍ ଦେଉଛୁ ଯେ ଆପଣ ପିଟ୍ ପ୍ରିପାରେସନ୍ ଟାଇମ୍ରେ ସଏଲ୍ ପ୍ରିପାରେସନ୍ଟା କେମିତି କରିବେ ନଡ଼ିଆ ଚାଷ ଗୋଟେ ଏମିତିଆ ଓଡ଼ିଶାରେ ଆପଣ ସବୁ ଜାଗାରେ ନଡ଼ିଆ ଚାଷ ଲଗାଇବେ ପ୍ରଥମ ଜିନିଷ ଆପଣ ମନେ ରଖିବେ ଏଇଠି 3ଟା ଗୋଟେ ବହୁତ ପ୍ରକାର ଗୋଟେ ମିସ୍କନସେପ୍ସନ୍ ଆମ ମୁଣ୍ଡରେ ଅଛି ପ୍ରଥମ ଜିନିଷ ହେଉଛି ଯେ ଲୋକ ମନର ଭିତରେ ଏବେ ବି ଅଛି ଯେ ବ୍ରାହ୍ମଣମାନେ କେବଳ ନଡ଼ିଆ ଲଗେଇବେ କାହିଁକି ଏଇଟା ଅଛି ନା ଆମ ଓଡ଼ିଶାରେ ନଡ଼ିଆ ଚାଷଟାକୁ ଭଗବାନଙ୍କୁ ପୂଜା କଲା ଭଳିଆ କିମ୍ବା ଜଗନ୍ନାଥଙ୍କୁ ପୂଜା କରିବା ସହିତ ସମାନ ଭାବେ ଦେଖାଯାଏ ଯେମିତି ଶ୍ରୀଫଳ କୁହନ୍ତି ଶ୍ରୀଫଳ କୁହନ୍ତି ସେଇ ଯୋଗୁଁ ତେଣୁ ଯେମିତି ଗୋଟେ ଭଗବାନଙ୍କୁ ପୂଜା କରିବା ପାଇଁ ହେଲେ ଯଜ୍ଞ କରିବା ହେଲେ ବ୍ରାହ୍ମଣଙ୍କୁ ଡାକିକି ସେ କାମଟା କରନ୍ତି ସେମିତି ନଡ଼ିଆ ଗଛଟି ଲଗାଇବା ପାଇଁ ହେଲେ ସେମାନେ ବ୍ରାହ୍ମଣଙ୍କୁ ଡାକନ୍ତି ପ୍ରଥମେ ଏଇ ମିସ୍କନସେପ୍ଟଟା ଆମକୁ ଚେଞ୍ଜ କରିବାକୁ ପଡ଼ିବ ଆଉ ଗୋଟେ ଆମର ବି ଅଛି ଯେ ସମସ୍ତେ ନଡ଼ିଆ ଗଛ ଲଗାଇ ପାରିବେନି ନାଇଁ ସେମିତି କିଛି ନାହିଁ ସମସ୍ତେ ନଡ଼ିଆ ଗଛ ଲଗାଇ ପାରିବେ ଆମେ ବ୍ରାହ୍ମଣ ନୁହଁ କିନ୍ତୁ ଆମେ ଓଡ଼ିଶାରେ 5000 ଉପରେ ପ୍ଲାଣ୍ଟେସନ୍ କରିସାରିଲୁଣି ସେଥିରେ କୌଣସି ନାହିଁ ବରଂ ମଙ୍ଗଳ କାମ ଇଏ ଦ୍ୱିତୀୟ ମିସ୍କନସେପ୍ସନ୍ ହେଉଛି ଆମ ମଧ୍ୟରେ ଯେ କୋଷ୍ଟାଲ୍ ବେଲ୍ଟରେ ନଡ଼ିଆ ହୁଏ ନା ଆମ ଓଡ଼ିଶାର ଜଳବାୟୁ ମାଟିକୁ ଦେଖିଲେ ଆପଣ ଓଡ଼ିଶାର ସବୁଠି ନଡ଼ିଆ ଚାଷ କରିପାରିବେ ଏବଂ ନଡ଼ିଆ ଚାଷ ବହୁତ ଭଲରେ ହେବ ଆପଣଙ୍କର ମୋଷ୍ଟଲି ଆମେ ମୁଁ ଆଗରୁ ବି କହିଛି ରେଡ୍ ସଏଲ୍ ଆଉ ସାଣ୍ଡି ସଏଲ୍ ହେଉଛି ବେଷ୍ଟ ଯଦି ୟା ବ୍ୟତୀତ ଆପଣଙ୍କର କ୍ଲେ ସଏଲ୍ ରହୁଛି କିମ୍ବା ବ୍ଲାକ୍ ସଏଲ୍ ରହୁଛି ତା'ର ସଏଲ୍ ପ୍ରିପାରେସନ୍ କରିହେବ ତେଣୁ ନଡ଼ିଆ ଗୋଟେ ଭାରି ଆଗ୍ରେସିଭ୍ କ୍ରପ୍ ଗୋଟେ ସେ ସବୁ କ୍ଲାଇମେଟ୍ର ହେବ
ଆଉ ତାର ଫୁଟିଂଟା ଅପ୍ଟିମାଇଜ୍ କରିବା ପାଇଁ ହେଲେ ତାକୁ ସଏଲ୍ କଣ୍ଡିସନ୍ ଚେଞ୍ଜ କରିବାକୁ ହେବ। ଆଜିକାଲି ଆମ ହାତରେ ପିଏଚ୍ କଣ୍ଟ୍ରୋଲ୍ କରିବା ପାଇଁ ବ୍ୟବସ୍ଥା ଅଛି, ସଏଲ୍ର ଫର୍ଟିଲିଟି ବଢ଼ାଇବା ପାଇଁ ବ୍ୟବସ୍ଥା ଅଛି, ଅର୍ଗାନିକାଲି ଆପଣ ବଢ଼ାଇ ପାରିବେ, କେମିକାଲ୍ ଫର୍ଟିଲାଇଜର୍ ଦେଇକି ବଢ଼ାଇ ପାରିବେ, ସଏଲ୍ କଣ୍ଡକ୍ଟିଭିଟି ଚେଞ୍ଜ କରିବାର ଅଛି, ଟେକ୍ସଚର୍ ଚେଞ୍ଜ କରିବାର ବି ମେଥଡ୍ ଅଛି। ତେଣୁ ସବୁ ମେଥଡ୍କୁ ଆଡ଼ପ୍ଟ କରିକି ଆମେ ଅପ୍ଟିମମ୍ କଣ୍ଡିସନ୍ ଗୋଟେ ଦେଇପାରିବା ଫୁଟିଂ ପାଇଁ, ତେଣୁ ତା ପ୍ରତି ଟିକେ ଯତ୍ନବାନ ହେବାକୁ ପଡ଼ିବ। ତେବେ ସାର୍ ଯେମିତି କହୁଥିଲେ, ଦେଖନ୍ତୁ ଆପଣ ଯଦି ଚାହୁଁଛନ୍ତି କି ଗୋଟେ କି ଦୁଇଟା ନଡ଼ିଆ ଗଛ ନେବା ପାଇଁକା, ଆପଣ କିଛି ଅସୁବିଧା ନାହିଁ, ଆପଣମାନେ ଫୋନ୍ କରି ହ୍ୱାଟ୍ସଆପ୍ ଯଦି କହିବେ, ମୁଖ୍ୟତଃ ହ୍ୱାଟ୍ସଆପ୍ରେ ସାର୍ ଆପଣଙ୍କୁ କହିଦେବେ କେମିତି କ'ଣ ରହିବ। ଆଉ ଗୋଟେ କଥା, ଯେତେବେଳେ ବି ଆପଣ ଚାହୁଁଛନ୍ତି ନଡ଼ିଆ ନେବାକୁ, କେଉଁ ସମୟରେ ୱେଦର୍ଟା ଠିକ୍ ରହିବ, କ'ଣ ରହିବ, ସାର୍ ଟିକେ ଏଠି ଦର୍ଶକ କହିଦିଅନ୍ତୁ। ଯଦି ଜଣେ ନଡ଼ିଆ ନେଇକି ଲଗାଉଛୁ, ୱେଦର୍ କଣ୍ଡିସନ୍ କେମିତି କ'ଣ, ଆମର କେଉଁ ଋତୁରେ ଯଦି କହିବା, ହଁ କେମିତି କ'ଣ ସେଇଟା ଆମେ ଦେଖନ୍ତୁ। ଓଡ଼ିଆବାସୀମାନେ ଜଗନ୍ନାଥଙ୍କ ଭରସାରେ ନଡ଼ିଆ ଗଛଟି ଲଗାନ୍ତି, ସେଇ ଯୋଗୁଁ ଆପଣମାନେ ଦେଖୁଥିବେ ମୋଷ୍ଟଲି ଆମର ଗୁଣ୍ଡିଚା ଯାତ୍ରାଠୁ ବାହୁଡ଼ା ଯାତ୍ରା ମଧ୍ୟରେ ବହୁତ ଲୋକମାନେ ନଡ଼ିଆ ଗଛ ଲଗାନ୍ତି, ଆଉ ଏ ବର୍ଷ ବି ଆମର ସେଇ ଟାଇମ୍ ଭିତରେ ଅଧିକା ସେଲ୍ସ ହେଇଛି। ସେଇଟା ଠିକ୍ ଅଛି, କାରଣ ଆଗକାଳରୁ କ'ଣ ହୁଏ ନା, ପାଣିର ବହୁତ ସମସ୍ୟା ଥିଲା, ଇରିଗେସନ୍ ସିଷ୍ଟମ୍ ସେତେବେଳେ ନଥିଲା, ତେଣୁ ଲୋକ କେବଳ ବର୍ଷା ପାଣି ଉପରେ ହିଁ ଭରସା କରି ଗଛ ଲଗାଉଥିଲେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ଷା ଦିନେ ପ୍ଲାଣ୍ଟେସନ୍ଟା ଭଲ, କିନ୍ତୁ ଆଜିର ଯୁଗରେ ଯେହେତୁ ଆମ ପାଖରେ ଇରିଗେସନ୍ ସିଷ୍ଟମ୍ ଆଭେଲେବୁଲ୍ ହେଇଗଲାଣି, ବହୁତ ଗୁଡ଼ିଏ ୱାଟର୍ ରିସୋର୍ସେସ୍ ଆଭେଲେବୁଲ୍ ହେଇଗଲାଣି, ଟେକ୍ନୋଲୋଜି ଡେଭଲପମେଣ୍ଟ ହେଲାଣି, ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ନଡ଼ିଆ ଗଛଟା ବର୍ଷଯାକ ସବୁ ସମୟରେ ଲଗାଇ ପାରିବେ, ଏକ୍ସେପ୍ଟ ଜୁଲାଇ ଅଗଷ୍ଟ ଯେଉଁଥିରେ ଦୁଲଦୁଲିଆ ବର୍ଷା ହୁଏ। ମୁଁ ଆଗରୁ ବି ବହୁତ ଥର କହିଛି କାହିଁକି ଆମକୁ ଏଇ ଦୁଇଟା ଋତୁ ଦୁଇଟା ମାସ ଆଭଏଡ଼ କରିବାକୁ ପଡ଼େ, କାରଣ ଗୋଟେ ବଡ଼ରଟ ବୋଲି ହୁଏ, ଗୋଟେ କନ୍ଦସଡ଼ା ରୋଗ ହୁଏ ନଡ଼ିଆରେ। ଯେତେକ ଚାରା ଲଗାଉଛନ୍ତି ଆପଣ ଲଗାନ୍ତୁ, ଆମ୍ବ ପିଜୁଳି ଯାହା ବି ଲଗାଉଛନ୍ତି, ଦେଖିବେ କାହା ମୂଳରେ ମଞ୍ଜିଟି ଲାଗିନଥାଏ, କିନ୍ତୁ ନଡ଼ିଆରେ ଦେଖିବେ ମଞ୍ଜିଟି ଲାଗିଥାଏ। ତେଣୁ ବର୍ଷାରେ ଆପଣ ଯଦି ଗୋଟେ ପିଟ୍ ପ୍ରିପାରେସନ୍ କରି ଲଗାଇଦେଲେ, ଦୁଲଦୁଲିଆ ବର୍ଷା ହେଲା, ତା ମୂଳରେ ଯଦି ପାଣି ଜମିଗଲା, ସେ ପାଣିଟି ନଡ଼ିଆ ଭିତରୁ ପଶି ଫଙ୍ଗସ୍ ଆଟାକ୍ କରାଏ, ଯେଉଁଟାକୁ ବଡ଼ ମୋଷ୍ଟଲି କୁହନ୍ତି। ସେଇ ଯୋଗୁଁ ଗଛର ମୋର୍ଟାଲିଟି ବଢ଼ିଯାଏ, ଗଛ ସଢ଼ିଯାଏ, ଗଛ ମରିଯାଏ, ପ୍ଲସ୍ ଗଛ ଯେହେତୁ ନଡ଼ିଆଟି ଓଜନିଆ, ବେଳେବେଳେ ଫ୍ରେଶ୍ ପିଟ୍ ପ୍ରିପାରେସନ୍ ହେଲେ ବି ଗଛ ତଳକୁ ଦବିଯାଏ, ଏଇଭଳିଆ ସମସ୍ୟା ସବୁ ହୁଏ। ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ଓଡ଼ିଶାରେ ଯେତେ ଫାର୍ମ ଦେଖିବେ ଗଛ ଗୁଡ଼ା ସବୁ ବଙ୍କା ଟଙ୍କା ହୋଇଥାଏ, କାହିଁକି ନା ସେ ଫାର୍ମଗୁଡ଼ା ମୋଷ୍ଟଲି ବର୍ଷା ଦିନ ହିଁ ଲଗା ହୋଇଥାଏ, ତେଣୁ ପବନ ଯେତେବେଳେ ଜୋର ଆସିଲା ଗଛରେ ବଙ୍କା କରିଥିବେ, ଆପଣ ଲକ୍ଷ୍ୟ କରିନଥିବେ ପଛରେ ଦେଖିଲାକୁ ଗଛଟି ବଙ୍କା ହେଇକି ସେଠି ହେଇଗଲା। ଆପଣ ଯାଆନ୍ତୁ ତାମିଲନାଡ଼ୁ ଆଡ଼େ କି କର୍ଣ୍ଣାଟକ ଆଡ଼େ, ଦେଖିବେ ଗଛ ଗୁଡ଼ା ସବୁ ସ୍କେଲ୍ ଭଳିଆ ସିଧା, କାରଣ ସେମାନେ ମୋଷ୍ଟଲି କାର୍ତ୍ତିକ ମାସରେ ଗଛ ପ୍ଲାଣ୍ଟେସନ୍ କରନ୍ତି, ଯେଉଁମାନେ ଏ ଗଛ ଗୁଡ଼ା ଷ୍ଟ୍ରେଟ୍ ରହେ, ଏସି ଆଫେକ୍ଟେଡ଼ ହୁଏନି। ତେଣୁ ଏଇଭଳିଆ କିଛିଟା ଜିନିଷକୁ ଆମେ ଯଦି ଧ୍ୟାନ ରଖିପାରିବା, ବହୁତ ସୁନ୍ଦର ଆମେ କମର୍ସିଆଲ୍ ଫାର୍ମ ଡେଭଲପ୍ କରିପାରିବା। ତେଣୁ ଆମେ ଲୋକମାନଙ୍କୁ ଏହା ସଜେସନ୍ କରୁଛୁ, ବର୍ଷା ଦିନ ଆପଣ ଯିଏ ବର୍ଷଯାକ ଯେକୌଣସି ସମୟରେ ଆପଣ ନଡ଼ିଆ ଗଛ ଲଗାଇପାରିବେ, ଇଭିନ୍ ଗ୍ରୀଷ୍ମ ଋତୁରେ ବି ଲଗାଇ ପାରିବେ। ଯଦି ଆପଣ ପାଣି ଦେଇକି ଗଛ ବଞ୍ଚାଇ ଦେଲେ, ଗଛ ଯଦି ସେଟିଲ୍ ହେଲା, ବର୍ଷା ଦିନରେ ସେ ଭଲ ଗ୍ରୋଥ୍ ଆସିଯିବ, କିନ୍ତୁ ବର୍ଷା ଦିନ ଯଦି ଲଗାଇଲେ ତା'ର ରୁଟ୍ ସେଟିଲେ ଟାଇମ୍ ଲାଗିବ, ଗ୍ରୋଥ୍ ହେଇପାରିବନି। ତ ଦେଖନ୍ତୁ, ଗୋଟେ ମୁଖ୍ୟ ଯଦି କହିବା ସାର୍ଙ୍କର କଥାରୁ ଗୋଟେ ସମ୍ଭବ ଯଦି କରିବା ପଏଣ୍ଟ ବାହାରୁଛି, ଯେ ଟ୍ରାଡ଼ିସନାଲ୍ ମେଥଡ଼ ଯେଉଁ ଅଛି ଆପଣ ତାକୁ ବର୍ତ୍ତମାନ ଛାଡ଼ନ୍ତୁ, କାରଣ କେତେବେଳେ ୱେଦର କଣ୍ଡିସନ କେତେବେଳେ କ'ଣ ଥିଲା ସେମିତି ଆମ ପୁରୁଣା କାଳରୁ ଚାଲି ଚାଲି ଆସିଥିଲା, ଲୋକମାନେ ତାକୁ ମଧ୍ୟ ଆଡ଼ପ୍ଟ କରି ବସୁଛନ୍ତି, ଯାହାଫଳରେ ସେଇ ଜିନିଷଟା ଲୋକଙ୍କ ମୁଣ୍ଡରେ ବର୍ତ୍ତମାନ ରହିଯାଇଛି, ସେଇଟା ଛାଡ଼ିପାରୁନାହାନ୍ତି। କିନ୍ତୁ ଯେମିତି ସାର୍ କହୁଛନ୍ତି, ଦେଖନ୍ତୁ ଆପଣ ଯେତେବେଳେ ଗୋଟେ ମାଟିର ପରୀକ୍ଷା କରୁଛନ୍ତି, ଆମର ଯେମିତି ସାର୍ କହିଲେ ପିଏଚ୍ କଣ୍ଟ୍ରୋଲ୍ ହେଉ କିମ୍ବା ସେହି ସବୁ ଜିନିଷ ଆପଣ ଜାଣିଦେବେ, ସେ ଗଛଟା କେତେ ଟାଇମ୍ ଲାଗିବ ବଢ଼ିବାକୁ, କ'ଣ କ'ଣ ଅସୁବିଧା ହୋଇପାରେ, ତେଣୁ ଆପଣମାନେ ପୂର୍ବରୁ ହିଁ ପ୍ରିପେୟାର୍ ହୋଇକି ରହିପାରିବେ। ଆଉ ଯଦି ଆପଣମାନେ ଛୋଟ ଗଛ ନେଉଛନ୍ତି, ଏଠି ମଧ୍ୟ ଆପଣଙ୍କୁ ଭଲ ରେସ୍ପନ୍ସ ମିଳିବ, ଆଉ ଯଦି ଆପଣମାନେ କମର୍ସିଆଲ୍ ଫାର୍ମିଂ କରୁଛନ୍ତି, ଏଠି ମଧ୍ୟ ଆପଣଙ୍କୁ ରହିବ। ତେବେ ଆଉ ଗୋଟେ କଥା ସାର୍ କହିବାକୁ ଭୁଲି ଯାଇଛି, ଯେ ଯଦି କହିବା ଆପଣ ମିନିମମ୍ ଆପଣଙ୍କ ଯେଉଁ ଡିଷ୍ଟାନ୍ସ ଅଛି କମର୍ସିଆଲ୍ ଫାର୍ମିଂ କହୁଛନ୍ତି, କେତେ ବାଟ ଯାଇକି ଆପଣ କଭର୍ କରୁଛନ୍ତି? ହଁ, ସେଇଟା ଗୋଟେ ଲୋକଙ୍କର ବହୁତ ବଡ଼ ଗୋଟେ ମିସ୍କନସେପ୍ସନ୍, ଯେ ଲୋକ ଗଛ ଗୁଡ଼ାକୁ ଲୋକମାନେ କ'ଣ କରୁଛନ୍ତି ନା, ଦଶ ଦଶ ଫୁଟ ଗ୍ୟାପ୍ ଦେଇକି ଲଗାଇ ଦେଉଛନ୍ତି, ଦେଖିବାକୁ ଗଛ ଥରେ ବଢ଼ିବ, ପତ୍ରକୁ ପତ୍ର ବାଜେ, ଯେଉଁଥିରେ କି ବହୁତ ଶୀଘ୍ର ଡିଜିଜ୍ ସ୍ପ୍ରେଡ଼୍ ହୁଏ, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଉଛି ସିମ୍ପଲ୍ ଗୁଣ୍ଡ ଚିମୁସା ଯଦି ଗୋଟେ ଗଛରେ ଚଢ଼ିଲା, ସେଇଠି ଫୁଲ ଝଡ଼େ ଦେଇକି ଆଉ ଗୋଟେ ଗଛକୁ ତାକୁ ଡେଇଁବାକୁ ସୁବିଧା ହୁଏ। ତୃତୀୟ ଜିନିଷ ହେଉଛି ଗଛକୁ ସଫିସିଏଣ୍ଟ ସନ୍ଲାଇଟ୍ ମିଳିବାରେ ପ୍ରୋବ୍ଲେମ୍ ହୁଏ, ତା'ର ଯେଉଁ ପବନ ଦରକାର ସେଇଟା ବି ସଫିସିଏଣ୍ଟ ହୁଏନି। ଦ୍ୱିତୀୟ ଜିନିଷ ହେଉଛି ଗଛକୁ ଗଛ ଟଚ୍ ହେଲା ମାନେ ଗଛକୁ ସେନ୍ସ ହୁଏ, ଗୋଟେ ଷ୍ଟ୍ରେସ୍ ଷ୍ଟ୍ରେନ୍ସ ସେନ୍ସ ହୁଏ। ତେଣୁ ଏଇ ଜିନିଷ ଗୁଡ଼ା ଆଭଏଡ଼ କରିବା ପାଇଁ ଗୋଟେ ହେଉଛି ଆଭରେଜ୍ କାଲ୍କୁଲେସନ୍, କ'ଣ ନା କମର୍ସିଆଲ୍ ଫାର୍ମ କରିବାକୁ ହେଲେ ଦୁଇଟା ଗଛ ମଝିରେ ଆପଣ ହାଇବ୍ରିଡ଼ ଲଗାନ୍ତୁ, ଦେଶୀ ଲଗାନ୍ତୁ, 25 ଫୁଟ ଡିଷ୍ଟାନ୍ସ ରଖିବେ, ସଫିସିଏଣ୍ଟ ସ୍ପେସ୍ ଦେବେ, ଯାହାଫଳରେ ଗଛକୁ ସଫିସିଏଣ୍ଟ ସ୍ପେସ୍ ମିଳିବ ଗ୍ରୋଥ୍ ପାଇଁ, ସଫିସିଏଣ୍ଟ ସନ୍ଲାଇଟ୍ ମିଳିବ, ସଫିସିଏଣ୍ଟ ଏୟାର୍, ପ୍ଲସ୍ 25 ଫୁଟ ଲଗାଇବା ଦ୍ୱାରା ଯେଉଁ ଏରିଆ ବି ରହିଲା ତା ପାଇଁ ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟ ବି ସୁବିଧା ହେବ। ଆଉ ଆଉ ଗୋଟେ ଜିନିଷ ହେଲା, ଆପଣ ଇଣ୍ଟରକ୍ରପିଂ ପାଇଁ ବି ସଫିସିଏଣ୍ଟ ସ୍ପେସ୍ ମିଳିଗଲା 25 ଫୁଟରେ। ଆଉ ଯେତେବେଳେ କମର୍ସିଆଲ୍ ଫାର୍ମ ଡେଭଲପ୍ କରୁଛନ୍ତି, ହାର୍ଭେଷ୍ଟ ହେଉ, ମ୍ୟାନେଜମେଣ୍ଟ ହେଉ, ଯାହା ବି ହେଉ, ମଝିରେ ଗୋଟେ ଟ୍ରାକ୍ଟର ନେଇଗଲେ, ଟ୍ରକ୍ ନେଇଗଲେ, ଆପଣ ପାଇଁ ସଫିସିଏଣ୍ଟ ସ୍ପେସ୍ ଥିଲେ ଏଇ ଜିନିଷ ଗୁଡ଼ା ମ୍ୟାନେଜ୍ କରିବାକୁ ବହୁତ ସୁବିଧା ହୁଏ। ଯଦି ଆପଣ କହୁଛନ୍ତି ନାଇଁ ପୋଖରୀ ହୁଡ଼ାରେ ଲଗାଇବି, ବର୍ଡ଼ରରେ ଲଗାଇବି, ତାହେଲେ ଆପଣ 20 ଫୁଟ 22 ଫୁଟ ଡିଷ୍ଟାନ୍ସ ରଖିପାରିବେ, କମ୍ପାରେଟିଭ୍ଲି ଗଛ ଟିକେ କ୍ଲୋଜ୍ ରହିବ, କିନ୍ତୁ ତାଠୁ କମ୍ ଡିଷ୍ଟାନ୍ସରେ କେବେ ଗଛ ଲଗାଇବା କଥା ନୁହଁ। ଆଚ୍ଛା, ଯଦି କହିବେ ଆପଣଙ୍କର ଯେଉଁ କୋକୋଡ଼ୋଟା କେବଳ ଭୁବନେଶ୍ୱରରେ ଅଛି, ଭୁବନେଶ୍ୱର ଅଛି, ଯଦି ଜଣେ ଅଲଗା କେଉଁ ଡିଷ୍ଟ୍ରିକ୍ଟକୁ ଯଦି କହିଲା, ମିନିମମ୍ କେତେ ବାଟ ଯାଇକି ଆପଣଙ୍କ ଟିମ୍ ଯାଇକି
ତାଙ୍କ ଲଗେଇପାରିବେ ନା ଅଲ୍ ଓଭର ଇଣ୍ଡିଆ କରୁଛନ୍ତି? ଆମେ ଅଲ୍ ଇଣ୍ଡିଆ ଅଲ୍ ଓଭର ଇଣ୍ଡିଆ ଆମେ ଡେଲିଭରି କରୁଛୁ। ଅଲରେଡ଼ି ଆମେ ଆସାମକୁ ଗଛ ପଠେଇ ସାରିଲୁଣି, ବିହାର, ଛତିଶଗଡ଼, ଇଭିନ୍ ହିମାଚଳ ପ୍ରଦେଶ ଲୋକ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବି ପଠେଇଛୁ। ବିଭିନ୍ନ ପ୍ରକାର ମୋଡ଼ ରହିଛି, ଟ୍ରେନ୍ରେ ପଠେଇ ହେବ, ବସ୍ରେ ପଠେଇ ହେବ, କୁରିୟର୍ରେ ପଠେଇ ହେବ। କୁରିୟର୍ କିମ୍ବା ପୋଷ୍ଟାଲ୍ରେ ପଠେଇଲେ ଟିକିଏ ଏକ୍ସପେନ୍ସିଭ୍ ଆସୁଛି, କିନ୍ତୁ ଓଡ଼ିଶାରେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଯେଉଁଠିକି ବସ୍ ଯାଉଛି ଆମେ ଆରାମରେ ବସ୍ରେ ପ୍ୟାକ୍ କରିକି ପଠେଇ ପାରିବୁ, ଏଇଟା ଗୋଟେ ସମସ୍ୟା ନୁହଁ। ଆମେ ଯେତେବେଳେ ଭିଡ଼ିଓ କରିଥିଲୁ ବହୁତ ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ମୁଁ ମନେକର 10 ଗଛ ନେବି, ଆପଣ ଡେଲିଭରି କରିପାରିବେ କିମ୍ବା 50 ଗଛ ନେବେ, କେତେ ମିନିମମ୍ ରିକ୍ୱାରମେଣ୍ଟ? କିଛି ମିନିମମ୍ ରିକ୍ୱାରମେଣ୍ଟ ଆମେ ଚାହୁଁଛୁ, ପ୍ରତ୍ୟେକ ଓଡ଼ିଶାବାସୀ ନିଜ ବଗିଚାରେ 2 ମିନିମମ୍ ନଡ଼ିଆ ଗଛ ଲଗାନ୍ତୁ। ଯଦି ପାରମ୍ପରିକ ଚାଷ ଏଇଟା ଗୋଟେ ହ୍ୟୁଜ୍ ରିକ୍ୱାରମେଣ୍ଟ। ଓଡ଼ିଶାରେ ବର୍ତ୍ତମାନ ନଡ଼ିଆର ପ୍ରାଇସ୍ ଗଲାଣି 35-40 ଟଙ୍କା, ଗୋଟେ ଗୋଟେ ଭଲ କ୍ୱାଲିଟିର ନଡ଼ିଆଟେ। ଆମେ ସେ ପ୍ରାଇସ୍ଟା କମେଇ ପାରିବା ଯଦି ଆମେ ଏଠି ଓଭର ପ୍ରଡକ୍ସନ୍ କରିବା, ପୂଜାପର୍ବାଣୀରେ ବି ସେ ପ୍ରାଇସ୍ ଗୁଡ଼ା ବଢ଼ିଯାଉଛି। ତେଣୁ ଯେଉଁଟା ଯେଉଁ ମାଟିରେ ଆଗରୁ ଆମେ ଯୁଗ ଯୁଗରୁ ନଡ଼ିଆ ଚାଷ କରୁଥିଲେ, ଏବେ ସେଇଠୁ ବର୍ତ୍ତମାନ ଆନ୍ଧ୍ରରୁ ନଡ଼ିଆ ଆସୁଛି, ଏଇଠି ଏତେ ରେଟ୍ରେ ବିକ୍ରି ହେଉଛି, 5 ନଡ଼ିଆ 2 ଆସୁଛି। ତେଣୁ ଏଇଟା ଆମର ଗୋଟେ ହ୍ୟୁଜ୍ ରେସ୍ପନ୍ସିବିଲିଟି, ଆମ ସ୍ୱାଭିମାନର କଥା ଯେ ପ୍ରତ୍ୟେକ ଓଡ଼ିଆ ପାଖରେ ନଡ଼ିଆ ଗଛ ରହିବା ଦରକାର। କେବଳ ଏଇଟା ଗୋଟେ ଏକ୍ସକ୍ୟୁଜ୍ ଦେବା କଥା ନୁହେଁ ଯେ ବାତ୍ୟା ସବୁ ଭାଙ୍ଗି ଦେଉଛି, ବାତ୍ୟା ଯେତେ ଭାଙ୍ଗିବ ଆମେ ତାଠୁ ଡବଲ ପ୍ଲାଣ୍ଟେସନ୍ କରିବୁ। ତେଣୁ ପ୍ଲାଣ୍ଟେସନ୍ରେ କେବେ ଆମେ ରୋକ୍ ଲଗାଇବା ପାଇଁ ଚାହୁଁନୁ। ତେଣୁ ଆମେ ଷ୍ଟ୍ରଙ୍ଗଲି ଏନକରେଜ୍ କରୁଛୁ, ଆପଣ ଗୋଟିଏ ଗଛ ଲଗାନ୍ତୁ, 1000 ଗଛ ଲଗାନ୍ତୁ, ଆମେ କାହାକୁ ମନା କରୁନୁ, ସମସ୍ତଙ୍କୁ ବରଂ ଏନକରେଜ୍ କରୁଛୁ। ଯଦି କହିବା କେତେଟା ତଥାପି ଯଦି ଜଣେ ଗଛ ନେଉଛି ଆପଣ ମାନେ ତାକୁ ମାନେ କୋରିୟର୍ କରିପାରିବେ? ଗୋଟେ ଗଛରୁ ଆମେ ଗୋଟେ ଗଛ ବି ଆମେ ପଠାଉଛୁ। ତେବେ ଦେଖନ୍ତୁ, ବହୁତ ଲୋକଙ୍କ ଡିମାଣ୍ଡ ଥିଲା, ଯେଉଁମାନେ କି କୋରାପୁଟରେ ରହୁଛନ୍ତି, ରାଉରକେଲାରେ ରହୁଛନ୍ତି, ଅଲଗା ଅଲଗା ଯଦି ଆପଣ ମାନେ ଷ୍ଟେଟ୍ରେ ବି ରହୁଛନ୍ତି କିନ୍ତୁ ଚାହୁଁଛନ୍ତି ଗଛ ନେବାକୁ, ଏଠି ସାର୍ ଯେମିତି କହିଲେ ଗୋଟେ ଗଛରୁ ମଧ୍ୟ ଆପଣ ନେଇପାରିବେ, ଗୋଟେ ଗଛ ନିଅନ୍ତୁ କିମ୍ବା କମର୍ସିଆଲ। କମର୍ସିଆଲ କଲେ ଆପଣଙ୍କ ରିକ୍ୱାରମେଣ୍ଟ ପ୍ରଥମେ କହିବାକୁ ପଡ଼ିବ, କାରଣ ଯେହେତୁ ସେ ଟାଇମ୍ ରହିବ, ବହୁତ ବଡ଼ ସ୍ପେସ୍ ଆପଣ ଥିବ, ତେଣୁ ସେଗୁଡ଼ିକ ପ୍ରଥମେ ଯେତେବେଳେ ବି ଆପଣ ଲଗାଉଛନ୍ତି ଗୋଟାଏ ଗଛ କିମ୍ବା ଅଧିକ ବି ଗଛ, ରିକ୍ୱାରମେଣ୍ଟ ସାର୍ଙ୍କୁ କହିଦିଅନ୍ତୁ ଯେ ଆମର ଏଇ ଜିନିଷ ଦେଉଛି, ଯାହାଫଳରେ ତାଙ୍କୁ ସୁବିଧା ହେବ, ସିଏ ମଧ୍ୟ ଆପଣ ଗୋଟେ ଏଷ୍ଟିମେଟ୍ କରିପାରିବେ, ଆଉ ଆପଣଙ୍କୁ ଫ୍ୟୁଚର୍ରେ କିଛି ବି ଅସୁବିଧା ହେବନି। ଦେଖନ୍ତୁ, ଏଇଠି ଆମ ପାଖରେ ଗୋଟେ ହାଇବ୍ରିଡ୍ ଗଛ ଅଛି, ଏଇଟାକୁ DT ସମ୍ପୂର୍ଣ୍ଣ ହାଇବ୍ରିଡ୍ କୁହାଯାଏ, ଯେଉଁଟାକୁ ଆମେ ଆଣିଛୁ, ୟାର ବ୍ରିଡିଂ ହେଉଛି ଆମର ମଦୁରାଇରେ। ଆଉ ଗଛଟା ଛୋଟ ଅଛି, ତେଣୁ ଆମ ନର୍ସରୀଟା ରହୁଛି, ଏଇଟା ଅଲରେଡ଼ି ସବୁ ବୁକ୍ ସରିଲାଣି, କଷ୍ଟମର୍ମାନଙ୍କ ଲ୍ୟାଣ୍ଡ ପ୍ରିପାରେସନ୍ ଚାଲିଛି। ଲ୍ୟାଣ୍ଡ ପ୍ରିପାରେସନ୍ ସାରିଲା ପରେ ଗଛ ବି ବଢ଼ିଯାଇଥିବ, ଏଇଠୁ ଡାଇରେକ୍ଟ ଗଛ ଯାଇକି ତାଙ୍କ ଲ୍ୟାଣ୍ଡରେ ଲାଗିବ। ଏଇଠି ଗୋଟେ ଭେରାଇଟି ଅଛି, ଦେଖନ୍ତୁ, ଆଣ୍ଡାମାନ ଜାଣ୍ଟ ଦେଖିପାରୁଥିବେ ଆପଣ, ନଡ଼ିଆ ସାଇଜ୍ କେତେ, ଗୋଟେ ଗୋଟେ ନଡ଼ିଆ କଟିଲେ ଏଇଠୁ ଲିଟର ଉପରେ ପାଣି ବାହାରିବ। ସାର୍ ଟିକେ ହାତ ରଖିକି କହିଦିଅନ୍ତୁ, ଆଇଡ଼ିଆ ମାନେ ଜଣାପଡ଼ିଯିବ। ଏ ନଡ଼ିଆଟା ଏଇଠି ଉପରୁ ଏତିକି ଦେଖାଉଛି, କିନ୍ତୁ ବହୁତ ବଡ଼ ସାଇଜ୍ ନଡ଼ିଆ ଏଇଟା ଆଣ୍ଡାମାନର, ଏଇଟା ଗୋଟେ ଏକ୍ଜୋଟିକ୍ କଲେକ୍ସନ୍ସ। ଏଇଟା କମର୍ସିଆଲ ଫାର୍ମ ପାଇଁ ଆମେ ତ ରେକମେଣ୍ଡ କରୁନୁ, କିନ୍ତୁ ଯେ ନିଜର ପର୍ସନାଲ ପାଇଁ କି ଶୋ ପାଇଁ ରଖିବା ପାଇଁ ଚାହୁଁଛନ୍ତି, ଗଛ ତାଳ ଗଛ ଭଳିଆ ଦେଖାଯିବ, ବହୁତ ବଡ଼ ହେବ, ବହୁତ ବଡ଼ ବଡ଼ ଫଳ ଆସେ। ତ ଏଇଭଳିଆ କଲେକ୍ସନ୍ ବି ଅଛି, ଆଉ ଏଇଠି ଆପଣଙ୍କୁ ଭେରାଇଟି ଜିନିଷ ମିଳିବ। ଆଉ କୋକୋନଟ୍ ବିଷୟରେ ଜେନୁଇନ୍ A to Z ଇନଫର୍ମେସନ୍, ଯେଉଁ ସିଡ଼ଲିଙ୍ଗସ୍ ଆପଣ ନେଉଛନ୍ତି, ସିଡ଼ଲିଙ୍ଗସ୍ A to Z ଇନଫର୍ମେସନ୍, ଏକ୍ଜାକ୍ଟଲି କ'ଣ ଫଳିବ, କେତେ ବର୍ଷରେ ଫଳିବ, କେତେ ପ୍ରଫିଟେବୁଲ୍ ହେବ। ସାର୍, ଆମେ ଯଦି କହିବା ଯେଉଁ ଫାଷ୍ଟ ଆପଣଙ୍କ ଯଦି କହିବା ହାଇବ୍ରିଡ୍ ଯେଉଁ DT ସମ୍ପୂର୍ଣ୍ଣ, ଆଉ ଗୋଟେ କ'ଣ କହିଥିଲେ, ସମୃଦ୍ଧି, ଦୁଇଟାକୁ ଆପଣଙ୍କ ରହୁଛି ଦେଖନ୍ତୁ। ଆଉ ଫ୍ରୁଟିଂ ଟାଇମ୍ ସାର୍ କେତେ ତଥାପି ଫ୍ରୁଟିଂ ଟାଇମ୍ ରହିବ? ସମ୍ପୂର୍ଣ୍ଣ ହାଇବ୍ରିଡ୍ ଯେଉଁଟା ରହିଲା ଆପଣଙ୍କର, ସେଇଟା ୱିଦିନ 3 ଭିତରେ ଫ୍ଲାୱରିଂ ଆରମ୍ଭ ହୋଇଯାଉଛି। 3 ମାନେ କେତେ ହାଇଟ୍ ହେଇଥିବ ଗଛ? 4 ଫୁଟ। ଗୋଟେ ଗଛ ମାତ୍ର 2-3 ଫୁଟ ହେଇଥିବ। 3 ଫୁଟ ମାନେ ଭାବନ୍ତୁ, ଯଦି କହିବା ଆମଠୁ ବି କମ୍ ହାଇଟ୍ରେ ହେଇଥିବ ଗଛ ଆପଣ ନଡ଼ିଆ ପାଇପାରିବେ। ଏବଂ ଟାଇମ୍ ଯେମିତି ସାର୍ କହିଲେ 3 ବର୍ଷ ନା କେତେ? 3 ବର୍ଷ ୱିଦିନ 3 ଇୟର୍ସ ଆପଣ ମାନେ ଫ୍ରୁଟିଂ ପାଇପାରିବେ। ଆଉ ଅପ୍ଟିମମ୍ ଫ୍ରୁଟିଂ ତାର 5 ବର୍ଷର ଆରମ୍ଭ, 5 ବର୍ଷରୁ ମାନେ ଯଦି କହିବା ଫୁଲି ଯଦି 250 ଭଳିଆ ଫଳ ଆସୁ, ସେଇଟା ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ଦେଖନ୍ତୁ, ବହୁତ ଲୋକ ଗୋଟେ ମିଷ୍ଟେକ୍ କରନ୍ତି କି ଭାବନ୍ତି ଯଦି ଆମେ ନେଇଗଲୁ ଏଠି ଲଗେଇଦେଲୁ ଗଛ ଆମର 2-3 ବର୍ଷରେ ଫଳ ହେବ, ତେବେ ତା ପୂର୍ବରୁ ମନେ ରଖନ୍ତୁ ସବୁବେଳେ ଆପଣଙ୍କର ବହୁତ ଜିନିଷ ମାନେ ଡିପେଣ୍ଡ କରେ ଆପଣଙ୍କର ସଏଲ କଣ୍ଡିସନ ହେଉ, ୱେଦର କଣ୍ଡିସନ ହେଉ, ଆପଣ ତାକୁ କେମିତି କେୟାର କରୁଛନ୍ତି, ରୋଗ ପୋକ ନିୟନ୍ତ୍ରଣ, ସେଗୁଡ଼ିକ ସବୁ ଆପଣ ଜାଣି ରଖିବା ଦରକାର, ଯାହାକି ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ଭିଡ଼ିଓରେ କଭର କରିବାକୁ। କାରଣ ବହୁତ ଲୋକ ଯଦି ଆମେ ଦେଖିବା ନଡ଼ିଆ ଚାଷକୁ ନେଇ ଲୋକମାନେ ଆଗ୍ରହ ବଢ଼ୁଛି, ଅଲଗା ଅଲଗା ଷ୍ଟେଟ୍ରୁ ମଧ୍ୟ ଲୋକ ଫୋନ୍ କରୁଛନ୍ତି। ଆଉ ସାର୍ ବର୍ତ୍ତମାନ ଆସିକି ଆମର ଯେଉଁ କହିବା କୋକୋଟନ ମାଧ୍ୟମରେ ଗୋଟେ ଏମିତି ବିପ୍ଳବ ଆଣୁଛନ୍ତି, ଯାହାଫଳରେ ଆଗକୁ ବାହାରୁ ଆଉ ଲୋକମାନେ ସେ ଜିନିଷ ଆଣିବେନି। ଆଉ ଆଗରୁ ଗୋଟେ ଯେଉଁ ମିସ୍କନସେପ୍ସନ୍ ବର୍ତ୍ତମାନ ଥିଲା, ଭ୍ରାନ୍ତ ଧାରଣା ରହୁଥିଲା ଯେ ନାଇଁ ନଡ଼ିଆ ଗଛଟା ଏମିତି ହେବା ଦରକାର, ଏମିତି ଲାଗିଲେ ଏମିତି ହେବ, ସେସବୁ ଧାରଣାରୁ ଆପଣ ବାହାରନ୍ତୁ, ଯାହାଫଳରେ ଆପଣଙ୍କୁ ଆଗକୁ ଆପଣ ଯଦି ନଡ଼ିଆକୁ ଚାହୁଁଛନ୍ତି ଗୋଟେ କମର୍ସିଆଲ କରିବାକୁ କିମ୍ବା ଯଦି ଘରେ ଆପଣଙ୍କ ବାରିରେ ଲଗେଇବାକୁ ଆପଣ ଯେଉଁଠି ବି ଲଗେଇକି କିଛିଟା ଫଳ ପାଇବାକୁ ଆପଣଙ୍କୁ ସଫଳତା ମିଳିବ। ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଆମର, ଯେଉଁଟାକି ଯୁଗ ଯୁଗରୁ ଆମର ଓଡ଼ିଶାକୁ ଆନ୍ଧ୍ରାରୁ ନଡ଼ିଆ ଆସେ, ବର୍ତ୍ତମାନ ମୋତେ ବହୁତ ଫୋନ୍ କଲ୍ସ ଆସୁଛି ଆନ୍ଧ୍ରପ୍ରଦେଶରୁ, ଇଭିନ୍ ରାଜମଣ୍ଡିରୁ ଆସୁଛି। ମାନେ ସାର୍, ଆପଣ ଆସିକି କୋକୋଟର ଏଇଠି ବି ବ୍ରାଞ୍ଚ କରନ୍ତୁ, କାରଣ ଆପଣଙ୍କ ସର୍ଭିସ୍ ଆଉ ଆପଣଙ୍କର ଯେଉଁ ଟେକ୍ନିକାଲ ଏକ୍ସପର୍ଟାଇଜ୍ ଚାଷୀମାନଙ୍କୁ ନିହାତି ହେଲ୍ପ କରିବ। ଆଉ ଯେଉଁଟାକି ଆମେ ପ୍ଲାନିଂ କରୁଛୁ, ୱିଦିନ 3 ମନ୍ଥସ୍ ଭିତରେ ଆମେ ଆନ୍ଧ୍ରାରେ ବି ଗୋଟେ ବ୍ରାଞ୍ଚ କରିବୁ, କାରଣ ସେମାନେ ଆଗ୍ରେସିଭଲି ଆମକୁ ଖୋଜୁଛନ୍ତି। ଆଉ ମୁଁ ଭାବୁଛି ଏଇଟା ଗୋଟେ ବଡ଼ ଚେଞ୍ଜ ହେଇଛି, କାରଣ
କୋକୋନଟ୍ ପାଇଁ ଆମେ ମୋଷ୍ଟଲି ରାଜମଣ୍ଡ୍ରି ଯାଉ ଚାରା ଆଣୁ, କିନ୍ତୁ ଏବେ ବର୍ତ୍ତମାନ ଆମେ ଓଡ଼ିଶାରୁ ଯାଇକି ରାଜମଣ୍ଡ୍ରିରେ ଆମେ ଆମ ସର୍ଭିସ୍ ଏକ୍ସଟେଣ୍ଡ କରିବୁ। ଏଇଟା ମଧ୍ୟ ବହୁତ ବଡ଼ ଯଦି କହିବା ଉପଲବ୍ଧି କହିଲେ ଭୁଲ ହେବନି, ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଆଗକୁ ଯଦି ଆପଣ ଆପଣଙ୍କ ନିହାତି ଯଦି ଜାଗା ଅଛି, ଯଦି କହିବା ସାର୍ ଯଦି ମିନିମମ୍ ଯଦି ଜଣେ ଏଇ ଡିଟି ସମ୍ପୂର୍ଣ୍ଣ ଭାବେ ହାଇବ୍ରିଡ଼୍ ଲଗାଉଛି, କେତେବେଳେ ତା'ର ଗୋଟେ ଜାଗା ଥିଲେ ସେ ମିନିମମ୍ 2 କିମ୍ବା 4 ଗଛ ଲଗାଇପାରିବ। ସ୍ପେସ୍ କେତେ ଦେଖନ୍ତୁ, ଘରେ ବଗିଚାରେ ରଖିଲେ 20 ଫୁଟ୍ରୁ 22 ଫୁଟ୍ ଡିଷ୍ଟାନ୍ସ ରଖି 2 ଗଛ ଲଗାଇପାରିବ ବଗିଚା ଭିତରେ। ଦୁଇଟା ଗଛ ଯଦି ଲଗେଇଲେ ଗୋଟେ ପରିବାର ପାଇଁ ସଫିସିଏଣ୍ଟ, କାରଣ ଆପ୍ରୋକ୍ସିମେଟଲି 200ରୁ 250ଟା ଗୋଟେ ଗଛ ଫଳିଲେ ଆପଣଙ୍କର ଗୋଟେ ବର୍ଷରେ ମିନିମମ୍ 400ରୁ 500 ଫଳ ପାଇପାରିବେ, ଅର୍ଥାତ୍ ଆପଣ ସବୁଦିନ ଗୋଟେ ଗୋଟେ ପଇଡ଼ କାଟିବେ। ମାନେ ଆପଣ ଯଦି ବ୍ୟାକୱାର୍ଡ଼ରେ ଗୋଟେ ଛୋଟ ବାରି ବି ଅଛି 30 ଫୁଟ୍ରେ ଆପଣ ଆରାମସେ ଲଗାଇ ପାରିବେ, କିଛି ଅସୁବିଧା ନାହିଁ, 2 ଗଛ ଲଗାଇ ପାରିବ। ହାଇଟ୍ ମଧ୍ୟ ଆପଣ କମ୍ ରହିବ। ବହୁତ ଲୋକ ଏଇ ସମୟରେ ମଧ୍ୟ ଗଛ ଲଗାନ୍ତିନି ଯେ ଘର ପାଇଁ ଗଛଟା ଲଗାଇଛୁ, ପବନ ଫବନ ହେଲା, ବାତ୍ୟା ଫାତ୍ୟା ହେଲା, ଗଛଟା ଭାଙ୍ଗିଯିବ, ଏଥିରେ ଆପଣ ସେ ଟେନସନ୍ ମଧ୍ୟ ନାହିଁ, କାରଣ ଯେହେତୁ ଆପଣଙ୍କ 3 ଫୁଟ୍ ପାଖାପାଖି 3ରୁ 4 ଫୁଟ୍ ରହୁଛି, ତେଣୁ ଯଦି କହିବା ବାତ୍ୟାରେ ମଧ୍ୟ ଏତେ ଇଫେକ୍ଟ ହେବନି, ଯାହାକି ଆଫେକ୍ଟ ହେବନି, ଯାହାକି ବଡ଼ ବଡ଼ ଗଛ ଯଦି କହିବା। ତେବେ ଏଇଟା ଥିଲା ଆମର ଖାସ୍ ଗୋଟେ ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓ କୋକୋଟର ଫାର୍ମରେ, ଯେଉଁଠିକି ସତ୍ୟ ସାର୍ ଆପଣଙ୍କୁ ବଢ଼ିଆ ବଢ଼ିଆ ଜିନିଷ କହିଲେ, ଯାହାକି ଲୋକମାନେ ଏପର୍ଯ୍ୟନ୍ତ ବୋଧହୁଏ ଜାଣିନଥିବେ, ଆଉ ତାହା ତାଙ୍କର ଯେଉଁ ଅଛି ଡେଲି ଲାଇଫ୍, ଯଦି ନଡ଼ିଆ ଆପଣ ଲଗାଉଛନ୍ତି କିମ୍ବା ଲଗାଇଛନ୍ତି ମଧ୍ୟ ଆପଣଙ୍କ କାମରେ ଲାଗିବ। ତେବେ ସତ୍ୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ମୂଲ୍ୟବାନ ସମୟ ଦେଲେ। ଆଶା ଲାଗୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। କୋକୋଟର ନମ୍ବର ମୁଁ ଆପଣଙ୍କୁ ଦେଇଦେଇଛି, 2 ନମ୍ବର ଏଥର ପ୍ରୋଭାଇଡ଼ କରାହେଉଛି, ଆପଣମାନେ ହ୍ୱାଟ୍ସଆପ୍ କରନ୍ତୁ, ଯଦି କଲ୍ ରିସିଭ୍ ନ ହେଉଛି ହ୍ୱାଟ୍ସଆପ୍ କରନ୍ତୁ, ଆପଣଙ୍କୁ ଯେମିତି ହେଲେ ନିହାତି ରେସ୍ପନ୍ସ ମିଳିବ। ଆଶା ଲାଗୁଛି ଏ ଭିଡ଼ିଓଟି ପସନ୍ଦ ଆସିଥିବ। ସେପର୍ଯ୍ୟନ୍ତ କୋକୋଟର ଫାର୍ମରୁ ଆଜି ପାଇଁ ଏତିକି, ସେପର୍ଯ୍ୟନ୍ତ ଆପଣମାନେ ଆଗକୁ କେମିତି ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୋକୋଟର ଫାର୍ମରୁ ସତ୍ୟ ସାର୍ ଆଉ ମୁଁ ରହିଲୁ, ନମସ୍କାର।